ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ସଅଁରା ପଞ୍ଚାୟତରେ। କେତେ ଉନ୍ନତ ଆମ ପଞ୍ଚାୟତର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ସଅଁରା ପଞ୍ଚାୟତଟି 2002 ମସିହା ପୂର୍ବରୁ ବିରିତଳ ଗ୍ରାମ ପଞ୍ଚାୟତ ସହିତ ସଂଯୁକ୍ତ ଅବସ୍ଥାରେ ରହିଥିଲା। 2002ରେ 14ଟି ୱାର୍ଡ଼କୁ ନେଇ ସଅଁରା ଗ୍ରାମ ପଞ୍ଚାୟତ ଏକ ନୂତନ ଗ୍ରାମ ପଞ୍ଚାୟତରେ ପରିଣତ ହୋଇଥିଲା। ଏଥିରେ ଭୋଟର ସଂଖ୍ୟା ପାଖାପାଖି 4000ରୁ ଉର୍ଦ୍ଧ୍ୱ। ଆସନ୍ତୁ ଆଜି ଆମେ ଏହି ପଞ୍ଚାୟତର ଅଧିବାସୀଙ୍କ ଠାରୁ ଜାଣିବା କ'ଣ ରହିଛି ସେମାନଙ୍କ ସମସ୍ୟା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କେତେ ଉନ୍ନତ ଆମ ପଞ୍ଚାୟତ। ମୁଁ ଆଜ୍ଞା ବିଭୂତି ଭୂଷଣ ଦାସ, ଏକ୍ସ ସରପଞ୍ଚ, ସଅଁରା ଜିପି। ମୁଁ 2012ରୁ 17 ପର୍ଯ୍ୟନ୍ତ ସଅଁରା ପଞ୍ଚାୟତର ସରପଞ୍ଚ ଥିଲି। ଏ ପଞ୍ଚାୟତରେ ମୁଖ୍ୟ ସମସ୍ୟା ଗୁଡ଼ିକ ଭିତରେ ଆମର ବରୁଣପଡ଼ାରେ ଯେଉଁ ଅଛି ଗୋଟେ ବ୍ରିଜ୍ ଅଛି, ହଂସୁଆ ନଦୀ ଉପରେ ବ୍ରିଜ୍। ସେ ବ୍ରିଜ୍ ତିଆରି ହୋଇଥିଲେ ମଧ୍ୟ ତା'ର ଆପ୍ରୋଚ୍ ରୋଡ଼ ଗୁଡ଼ିକ ଆଜି ପର୍ଯ୍ୟନ୍ତ ହୋଇପାରିନି ଏବଂ ସେ ଲୋକମାନେ ଉପକୃତ ହୋଇପାରୁନାହାନ୍ତି। ଏବଂ ଧୂଆଁପାରି ଗାଁରେ ଗୋଟିଏ ରୋଡ଼ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସଅଁରାରୁ ଧୂଆଁପାରି ପର୍ଯ୍ୟନ୍ତ ହେଇଛି, ଯେଉଁଟାକି ଜଗତସିଂହପୁର ଜୟପୁର ମେନ୍ ରୋଡ଼ରୁ 500 ମିଟର ବର୍ତ୍ତମାନ ଅନୁପଯୋଗୀ, ଯାତାୟାତ ଅନୁପଯୋଗୀ, ଯାହାଦ୍ୱାରା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଇଏ ପଞ୍ଚାୟତରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାକୁ ଯେଉଁ ସରପଞ୍ଚମାନେ ଅଛନ୍ତି ଆଗ ଅନୁଧ୍ୟାନ ନ କରିକିରି ସେ ସରପଞ୍ଚ ହେଇଯାଉଛନ୍ତି, ସେଇଟା ହେଉଛି ବଡ଼ ଦୁଃଖର କାରଣ। ପଞ୍ଚାୟତର ସବୁ ସମସ୍ୟା ଗୁଡ଼ିକ ସରପଞ୍ଚ ଯଦି ଅନୁଧ୍ୟାନ କରନ୍ତେ ଗାଁ କମିଟି ସହିତ ଆଲୋଚନା କରି, ତାହେଲେ ଆଗାମୀ ଦିନରେ ସେ ସମସ୍ୟା ଗୁଡ଼ିକ ସମାଧାନ ହୋଇପାରନ୍ତା। କିନ୍ତୁ ତାହା କରିବା ପାଇଁ ଆଜିର ଯେଉଁ ଯୁବଗୋଷ୍ଠୀ ସରପଞ୍ଚ ହେବା ପାଇଁ ଆଗ୍ରହୀ ବା ନୋମିନି ପି ଏସ୍ ମେମ୍ବର ହେବା ପାଇଁ ଆଗ୍ରହୀ, ସେମାନେ ଏ ପନ୍ଥାକୁ ଆପଣାଉନାହାନ୍ତି। ଏ ଏକ କଥା। ଦୁଇ କଥା ଯେ ସରକାରୀ ଦଳର ବିଧାୟକ ଏବଂ ସାଂସଦ ଏଥିରେ ସରପଞ୍ଚ ଏବଂ ପି ଏସ୍ ମେମ୍ବରଙ୍କୁ ସହଯୋଗ କରୁନଥିବାରୁ ଏସବୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ତେଣୁ ବିଗତ ଆଗାମୀ ଦିନରେ ଯଦି ଏଇ ସମସ୍ୟାଟିକି ଉପଲବ୍ଧି କରି ସରପଞ୍ଚମାନେ ତାଙ୍କ ବିଧାୟକ ଏବଂ ସାଂସଦଙ୍କୁ ଉପଯୁକ୍ତ ଭାବେ ସେ ଜିନିଷକୁ ଜଣାନ୍ତେ, ସେ ସମସ୍ୟାର ସମାଧାନ ହୋଇପାରନ୍ତା। ଏବଂ ଯେଉଁ ପାଣ୍ଠି, ବିଧାୟକ ଉନ୍ନୟନ ପାଣ୍ଠି, ସାଂସଦ ଉନ୍ନୟନ ପାଣ୍ଠି ଏବଂ ଆମର ପଞ୍ଚାୟତକୁ ଆସୁଥିବା ସମସ୍ତ ପାଣ୍ଠିର ସଦୁପଯୋଗ ହୋଇପାରନ୍ତା, ଯଦି ତାହା ଗ୍ରାମ୍ୟ କମିଟି ମାଧ୍ୟମରେ ଆଲୋଚନା ମାଧ୍ୟମରେ ଯଦି କରାଯାଆନ୍ତା, କିନ୍ତୁ ତାହା କରାଯାଇପାରୁନାହିଁ। ଏ ହେଉଛି ବଡ଼ କ୍ଷୋଭର ବିଷୟ। ଏବଂ ଶିକ୍ଷିତ ପିଲାମାନେ ୟା ଭିତରକୁ ପଶନ୍ତୁ, ନୂଆ ନୂଆ ପିଲାମାନେ ୟା ଭିତରକୁ ପଶନ୍ତୁ, କିନ୍ତୁ ଯେଉଁ ପୁରୁଣା ଲୋକମାନେ ଆଜି ପଞ୍ଚାୟତର ସରପଞ୍ଚ ହେବା ପାଇଁ ଆଗ୍ରହୀ ଅଛନ୍ତି, ସେମାନେ କେବଳ ତାଙ୍କର ଖର୍ଚ୍ଚ କରୁଥିବା ପଇସା, ପଞ୍ଚାୟତରେ ଖର୍ଚ୍ଚ କରୁଥିବା ପଇସାକୁ ଉଠାଇବା ପାଇଁ ସେମାନେ ବ୍ୟସ୍ତ, କିନ୍ତୁ ସମସ୍ୟା ଗୁଡ଼ିକ ଉପଲବ୍ଧି କରୁନାହାନ୍ତି ବା ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଚାହୁଁନାହାନ୍ତି। ମୋ ନାଁ ହେଉଛି ବସନ୍ତ କୁମାର ପାତ୍ର। ଆମ ଘରଟା ହେଉଛି ଅଇନପୁର। ମୋ ସ୍ତ୍ରୀ 2002 ମସିହାରେ ନୋମିନି ପି ଏସ୍ ମେମ୍ବର ଥିଲେ, ଜିତିଥିଲେ, 300 ଭୋଟ ଜିତିଥିଲେ। ବର୍ତ୍ତମାନ ମୁଁ ଏ ପଞ୍ଚାୟତର ସଭାପତି, କଂଗ୍ରେସର ସଭାପତି ଅଛି। ଏ ସଅଁରା ଛକର 100 ଦୋକାନୀର ଦାୟିତ୍ୱ ବି ମୁଁ ସବୁ ବୁଝୁଛି। ଆଉ ସମସ୍ୟା ଭିତରେ ଅଛି କ'ଣ, ଆମର ଏଇ ଯେଉଁ ଡିଆର୍ଡି ପାଖରୁ ବର୍ତ୍ତମାନ ସଅଁରା ଛକ ଯାଇ ଏ ରୋଡ଼ ଟିକେ ଅବାଗିଆ ଅଛି। କାହିଁକିନା ଏଠି କଲେକ୍ଟର ପଟେ ଆସୁଛନ୍ତି, ସମସ୍ତେ ଆଉଛନ୍ତି, ତାର କାହାର ଲକ୍ଷ୍ୟ ପଡ଼ୁନାହିଁ। ମାନେ ଘାସ କୁଟା ଭଲ ମନ୍ଦ ଏଇଟା ନିହାତି ଡବଲ ରୋଡ଼ ଏଇଟା ହେବା ଦରକାର। ତାପରେ ଆମର ଗୋଟେ ମାଲତି ମହାଦେବ ମନ୍ଦିର ଅଛି, ଆମର ଇଏ ପୋଲ ପାଖରୁ ସେ ମହାଦେବ ମନ୍ଦିର ଯାଇ ସେଠି ଅତି କଦର୍ଯ୍ୟ, ମଣିଷ ବି ଯାଇପାରିବେନି, ଭାରି କଷ୍ଟ ହେଉଛି ଯିବା ପାଇଁ। ଆହୁରି ରୋଡ଼ ଫୋଡ଼ ଏମିତି କିଛି ସମସ୍ୟା ଏମିତିଆ ରହିଛି। ଆଉ କ'ଣ ଠାକୁରଙ୍କର ଯାହା ଇଚ୍ଛା ଥବ ହେବ। ଆମର ଯୁଧିଷ୍ଠିର ସ୍ୱାଇଁ କହୁଛି। ଆମର ଯେହେତୁ ଫେବୃଆରୀ ମାସରେ ପଞ୍ଚାୟତର ଇଲେକ୍ସନ୍ ଆସୁଛି, ତେଣୁ ଏଇ ପଞ୍ଚାୟତ ଇଲେକ୍ସନରେ ସବୁ ଦଳର ଲୋକମାନେ ନେତାଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ କର୍ମ ତତ୍ପର। ତେଣୁ ଏଇ କର୍ମ ତତ୍ପର ଭିତରେ ବର୍ତ୍ତମାନ ସମସ୍ତେ ଭୋଟରମାନଙ୍କୁ ମୋର ଏତିକି ଅନୁରୋଧ ପ୍ରଥମରୁ କରୁଛି ଯେ ସେମାନେ ଠିକ୍ ଲୋକକୁ ଠିକ୍ ଜିନିଷ କରିବା ପାଇଁକି ବାଛିକି ଦେବା ଆବଶ୍ୟକ। କାରଣ ବିଗତ 5 ବର୍ଷ ଭିତରେ ଆମ ପଞ୍ଚାୟତରେ ନା ବେକାରୀ ସମସ୍ୟା ବଢ଼ିଛି, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ କୌଣସି ପ୍ରକାରର ମାନେ ଇଏ ଭାବରେ ଅବନତି ଘଟୁଛି। ତା ସହିତ ଗାଁ ମାନଙ୍କରେ ମଧ୍ୟ ଯେଉଁଟା ଆମର ରହିଛି ମୋଦିଙ୍କର ସ୍ୱଚ୍ଛ ଭାରତ ଅଭିଯାନ, ତା ଉପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକାରୀ ହେଉନାହିଁ ଏବଂ ବିଭିନ୍ନ ପ୍ରକାରର ସମସ୍ୟା ଯାହାକି ଖାଦ୍ୟ ସମସ୍ୟା ବି ରହୁଛି। ଲୋକମାନେ ବି ଆମ ପଞ୍ଚାୟତରୁ ବି ବହୁତ ଲୋକ ବି ଅଛନ୍ତି, ଖାଇବାକୁ ପାଉନାହାନ୍ତି, ସେମାନେ ବି ରହୁଛନ୍ତି, ଭୋକ ଉପାସରେ ବି ରହୁଛନ୍ତି। ତେଣୁ ଆ ଉପରେ ଯେକୌଣସି ଦଳର, ସମସ୍ତ ଦଳର ନେତାମାନଙ୍କୁ ବା ସମସ୍ତ ଦଳର କର୍ମୀମାନଙ୍କୁ ଅନୁରୋଧ, ଏଗୁଡ଼ାକୁ ପ୍ରଥମେ ଦେଖାଯାଉ। ପଞ୍ଚାୟତରେ ଏସବୁ ଉନ୍ନତି ହେବା ଦରକାର। ସ୍ୱାସ୍ଥ୍ୟ ଯେଉଁଟା ରହୁଛି ପ୍ରାଇମେରୀ ଚିକିତ୍ସାଳୟ, ସେଠି ମଧ୍ୟ ତା'ର ମଧ୍ୟ ଉନ୍ନତି ମଧ୍ୟ କିଛି ହେବାର ନାହିଁ, ଯାହା ସେଇଆ ଅଛି। ଡାକ୍ତର ବି ନାହାନ୍ତି, କହିବାକୁ ଡାକ୍ତର ବି ମଧ୍ୟ ନାହାନ୍ତି। ଗୋଟେ ଆମ ପଞ୍ଚାୟତରେ ଯଦି କୌଣସି ପ୍ରକାର ରୋଗୀ ସେଇଭଳିଆ ପରିସ୍ଥିତି ପଡ଼ିଲା, ବାଧ୍ୟ ହୋଇକି ଆମେ ଜଗତସିଂହପୁର ଯାଉଛୁ କି କଟକ ଯାଉଛୁ। କିନ୍ତୁ ଆମର ପ୍ରାଇମେରୀ ସ୍ୱାସ୍ଥ୍ୟ କେନ୍ଦ୍ର ଥାଇ ମଧ୍ୟ ଆମେ ତା'ର ସଦୁପଯୋଗ କରିପାରୁନୁ। ସେଇଟା ହେଉଛି ଆମର ବହୁତ ବଡ଼ ଦୁଃଖର ବିଷୟ। ଦାସ ଦୁହାଁବାରୀ। ଆମ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଲା, ଆମ ପଞ୍ଚାୟତରେ 70-80 ବର୍ଷ ଲୋକ ବର୍ତ୍ତମାନ ଭତ୍ତା ପାଉନାହାନ୍ତି, କିନ୍ତୁ 40 ବର୍ଷ ଲୋକ ବର୍ତ୍ତମାନ ଭତ୍ତା ପାଉଛନ୍ତି। ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ମିଳୁନାହିଁ, ସେଇଟା ହେଲା ମୁଖ୍ୟ ସମସ୍ୟା। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଆଗରୁ ଇନ୍ଦିରା ଆବାସ ବୋଲି ଚାଲିଥିଲା, ସେଥିରେ ଗରିବ ଲୋକ, ନିମ୍ନମାନର ଯେଉଁ ମଜୁରିଆ, ଦିନ ମଜୁରିଆ, ସେମାନେ ଉପକୃତ ହୋଇପାରୁନାହାନ୍ତି। କିନ୍ତୁ ଯାହାର କୋଠା ଘର ଅଛି, 2 ମାଲା 3 ମାଲା ଅଛି, ସେମାନେ ଉପକୃତ ହେଉଛନ୍ତି। ଏଇଟା ହେଲା ଆମର ମୁଖ୍ୟ ସମସ୍ୟା। ଆଉ ଆମର ଯିଏ ଅଛନ୍ତି ଆଶାୟୀ ପ୍ରାର୍ଥୀ କଂଗ୍ରେସରୁ, ଯେ ଆଗରୁ ମଧ୍ୟ ବହୁତ ଦୁର୍ନୀତି କରିଥିଲେ ପଞ୍ଚାୟତରେ, ସେ ବାବଦରେ ଲୋକ ଅଳ୍ପ ବହୁତ ବହୁତ ଜାଣିଛନ୍ତି। ଆଉ ଲୋକ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦେବେ, ଯେମିତି ଆଗକୁ ଯେଉଁ ଦୁର୍ନୀତି ହେଇଥିଲା ପୂର୍ବରୁ, ସେ ଦୁର୍ନୀତି ଭବିଷ୍ୟତରେ ପୁନରାବୃତ୍ତି ନ ହେଉ। ଜୟରାମ ମଲ୍ଲିକ। ମୁଁ 84ରୁ 89 ବିରତଳ ପଞ୍ଚାୟତ, ଅବିଭକ୍ତ ବିରତଳ ପଞ୍ଚାୟତର ସରପଞ୍ଚ ଥିଲି। ବର୍ତ୍ତମାନ 3ଟା ପଞ୍ଚାୟତ ହେଇଗଲାଣି। ବର୍ତ୍ତମାନ ଏବେ ସଅଁରା ପଞ୍ଚାୟତର ମୁଁ ପି ଏସ୍ ମେମ୍ବର, ପଞ୍ଚାୟତ ସମିତି ମେମ୍ବର ଅଛି। ଏଥିରେ ଏ ପଞ୍ଚାୟତରେ ଏଇଟା ହରିଜନ ସିଟ୍। ଏ ପଞ୍ଚାୟତରେ ବିଭିନ୍ନ ଉନ୍ନୟନ 5 ବର୍ଷରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଉଦାହରଣ ସ୍ୱରୂପ ଗୋଟିଏ ହେଉଛି ଆମର ପାଣି ଟାଙ୍କି। ପାଣି ଟାଙ୍କି ଯେଉଁଟାକ ଅଇନପୁରରେ ହେଇଛି, ସେଇଟା ସେଇ ପାଣି ଟାଙ୍କିଟା ବର୍ତ୍ତମାନ ଏଭଳି କାର୍ଯ୍ୟ ହେଇଛି ଯେ କି ସାରା ତିର୍ତ୍ତୋଲ ବ୍ଲକରେ କ'ଣ ଜଗତସିଂହପୁର ଜିଲ୍ଲାରେ 1 ନମ୍ବର ଭିତରେ ଅଛି। ଏବେ ନିକଟରେ ସେଣ୍ଟ୍ରାଲ ରୁ ଆସିବେ ପାର୍ଟି ଏଇଟାକୁ ଦେଖିବା ପାଇଁ କେନ୍ଦ୍ରରୁ। ତାପରେ ଏନ୍ଆର୍ଜିଏସ୍ କାମ, ଆର୍ଏସ୍ କାମ, ଏସବୁ ବିଭିନ୍ନ କାମ, ରାସ୍ତା, ଗାଁର ଗ୍ରାମାଞ୍ଚଳର ରାସ୍ତାଘାଟ କାମ, ଏଗୁଡ଼ା ସବୁ ସବୁ କାମ ପ୍ରତି ଗାଁରେ ପ୍ରତି ୱାର୍ଡ଼ରେ କରାଯାଇଛି। ପ୍ରତି ଗାଁରେ ପ୍ରତି ୱାର୍ଡ଼ରେ କରାଯାଇଛି। ଆଉ ବିଶେଷ କିଛି ପ୍ରାୟ ଅସୁବିଧା ଉପଲବ୍ଧ ନାହିଁ। କେତେକ ସବୁ ଗ୍ରାମାଞ୍ଚଳରେ କେତେକ ରାସ୍ତା ସବୁ ରହିଛି, ସିସି ରୋଡ଼ ହେବା ପାଇଁ ଏସବୁ ରହିଛି। ଏସବୁ ଆଗାମୀ ଏଗୁଡ଼ାକରେ ହେବ ପାଇଁ ଯୋଜନା ରହିଛି, 5 ବର୍ଷ ଯୋଜନା। ଜୟ ହିନ୍ଦ, ଜୟ ଭାରତ। ମୁଁ ଅଜୟ ବଲ୍ଲଭ ଦାସ, ସଅଁରା ଗ୍ରାମ ପଞ୍ଚାୟତ, ଭାରତୀୟ ଜନତା ପାର୍ଟିର ପଞ୍ଚାୟତ, ସଅଁରା ଗ୍ରାମ ପଞ୍ଚାୟତର ପଞ୍ଚାୟତ ପ୍ରମୁଖ ସହିତ ଜିଲ୍ଲାର କାର୍ଯ୍ୟକାରିଣୀ କମିଟିର ଜଣେ ସଦସ୍ୟ। ଆମ ସଅଁରା ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କହିଲେ, ବର୍ତ୍ତମାନ ନିଦରେ ଶୋଇଥିବା ସରକାର ଏବେ ପଞ୍ଚାୟତରେ ଉନ୍ନତି ପାଇଁ ବହୁତ କିଛି ବାହାନାବାଜି, ଆଡ଼ଭର୍ଟାଇଜ୍ ପେପରରେ ଠାରୁ ନ୍ୟୁଜ୍ ଠାରୁ ସବୁ ଜାଗାରେ ଦେଖାଇ ଚାଲିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆମ ପଞ୍ଚାୟତର ଉନ୍ନତି ହେଇନାହିଁ, କିନ୍ତୁ ପଞ୍ଚାୟତର 2 3 ଜଣ ବ୍ୟକ୍ତି ବିଶେଷଙ୍କର ବହୁତ ଉନ୍ନତି ହେଇଛି, ଯେଉଁମାନେ ବିଜେଡ଼ି ତରଫରୁ କାମ କରିବାରୁ ବା ପଞ୍ଚାୟତର ଦାୟିତ୍ୱ ନେଇ ବିଜେଡ଼ିର କାର୍ଯ୍ୟ ତୁଲେଇ ଯେଉଁ ନିଚ ସ୍ତରରେ ବା ତଳ ସ୍ତରରେ, ଏକଦମ ତଳ ସ୍ତରକୁ ଖସି ଯାଇଛନ୍ତି। ନିଜର ବ୍ୟକ୍ତିଗତ ଉନ୍ନତି କରିବା ବ୍ୟତୀତ ପଞ୍ଚାୟତର ସର୍ବସାଧାରଣଙ୍କର କୌଣସି ଉନ୍ନତି ନାହିଁ। ଯେମିତି ଆମର ପଞ୍ଚାୟତରେ ଥିବା ଇନ୍ଦିରା ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଯେଉଁ ଘର ଆମର ଦିଆହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଲୋକଙ୍କୁ ପୁରା ଏକଦମ ଏକଦମ ନେଗ୍ଲେକ୍ଟ କରାହେଇଛି, ଯେଉଁମାନଙ୍କୁ ଘର ଦିଆଗଲା ନାହିଁ, କାରଣ ସେମାନେ ବିଜେଡ଼ି ତରଫରୁ କାମ କଲେ ନାହିଁ ବା ବିଜେଡ଼ି ପାଇଁ ଆଗକୁ ଆସିଲେ ନାହିଁ। ତେଣୁ ପଞ୍ଚାୟତ ସ୍ତରରେ ବହୁତ ବହୁତ ନିମ୍ନମାନର ଯେତେ ବି କଣ୍ଟ୍ରାକ୍ଟରୀ କାମ ହେଇଛି, ଗୋଟିଏ ମାହାନ୍ତିଗଡ଼ା ପୋଲରୁ ମାଳତୀଲିଙ୍ଗ ମନ୍ଦିର ଯାଏ ହେଇଛି, ଯାହାର ଆମମାନେ ତ ସମ୍ପୂର୍ଣ୍ଣ ବିବରଣ ଅବଶ୍ୟ କହିପାରିବି ନାହିଁ, କିନ୍ତୁ 4 କୋଟି ଟଙ୍କାର କାମ ବୋଲି କୁହାଯାଉଛି, କିନ୍ତୁ ଯାହାର ସର୍ବନିମ୍ନ ଖର୍ଚ୍ଚର ଆଙ୍କଳନ ଯଦି କରାଯାଏ ତାହେଲେ ଲଗଭଗ 1 କୋଟି ଭିତରେ ତା କାମ ଶେଷ ହେବ, କିନ୍ତୁ 4 କୋଟିର କାମ। ଆଉ ଯିଏ କାମ କଲେ ସିଏ ବର୍ତ୍ତମାନ 3 ମହଲା କୋଠା, 25ଟା ଗାଡ଼ି ଏବଂ ନୂତନ ଜାଗା ଗୋଟିଏ ଜାଗାରେ କିଣି 25 ଲକ୍ଷକୁ ଘର କିଣି ସିଏ ବିରାଟ ବଡ଼ ଲୋକ ହେଇ ଏବେ ବସିଛନ୍ତି। ଦ୍ୱିତୀୟ ଆମ ସହରା ମେଡ଼ିକାଲ, ଯାହାର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱର୍ଗୀୟ ବସନ୍ତ ବିଶ୍ୱାଳ ଆମ ପଞ୍ଚାୟତର ଉନ୍ନତି ବା ଏରିଆର ଲୋକଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁବିଧା ଦେବା ପାଇଁ ଯେଉଁ କରିଥିଲେ ତାକୁ ସମ୍ପୂର୍ଣ୍ଣ ନିମ୍ନଗାମୀ, ଯାହାର ଛାତ ଉପରେ ବରଗଛ, ଓସ୍ତ ଗଛ ଏବଂ ଘର ଭିତର ତଳ ମାଟି ଦେଖାହେଲାଣି, ଆଉ ଫ୍ଲୋର୍ ନାହିଁ। ତାପରେ ପ୍ରତି ବର୍ଷ 4 ଲକ୍ଷ ଟଙ୍କାର ରିପେୟାରିଂ ଖର୍ଚ୍ଚ ହେଉଛି। କିନ୍ତୁ ମୋ ଜାଣିବା ଅନୁସାରେ ଆମେ ତ ଘର ଖଣ୍ଡେ କରିଛୁ, ନିଜର ଘର ଅଛି, କିନ୍ତୁ ଆମେ କୌଣସି ପ୍ରତିବର୍ଷ ତ ରିପେୟାରିଂରେ ଏତେ ଟଙ୍କା ଆଦି ଲାଗନ୍ତା ହୁଏତ କେହି କୋଠା ଘର କରନ୍ତେ ନାହିଁ। କିନ୍ତୁ ପଞ୍ଚାୟତ ସ୍ତରରେ ଯେଉଁମାନେ ବୁଝୁଛନ୍ତି ବିଜେଡ଼ିର, ସେମାନେ 4 ଲକ୍ଷ ଟଙ୍କାର ସବୁ ବର୍ଷ ମେଡ଼ିକାଲ ଘର ରିପେୟାରିଂ ଆସୁଛି, 4 ଲକ୍ଷ ଖର୍ଚ୍ଚ ହେଉଛି, କିନ୍ତୁ ତା ପର ବର୍ଷକୁ ଦେଖିଲା ବେଳକୁ ଛାତରୁ ପାଣି ବହୁଛି। ତେଣୁ ପଞ୍ଚାୟତର ଉନ୍ନତି ଏଇଭଳିଆ ଉନ୍ନତି କରାଯାଇଛି। ସାଧାରଣ ଲୋକଙ୍କୁ ଆମ ସହରର ସାମଲ ସାହି ଭିତରକୁ ଯଦି ଆପଣ କେବେ ବି କେହି ବି ପଶିବେ ତାହେଲେ ଚିତ୍ର ଦେଖିପାରିବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଇନ୍ଦିରା ଆବାସ ଯାହାକୁ ଆଗରୁ କୁହାଯାଉଥିଲା ସେ କେତେ ମାତ୍ରାରେ ମିଳିଛି, ଆଉ ଲୋକମାନେ କିଭଳି ଦୁର୍ଦ୍ଦିନ ଅବସ୍ଥାରେ ଅଛନ୍ତି, କୁଡ଼ିଆ ଘରେ ରହୁଛନ୍ତି, ବର୍ଷା ଦିନେ ଘର ଉପରେ ପଲଥିନି ପକାଇ ଜୀବନ କାଟୁଛନ୍ତି। ତା ଦେହରେ ଆମେ କହିବା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେଇଛି, ଡେଭଲପ୍ ହେଇଛି। ଡେଭଲପ୍ ହେଇଛି କିଛି ବ୍ୟକ୍ତି ବିଶେଷଙ୍କର ହେଇଛି, କିନ୍ତୁ ପଞ୍ଚାୟତର କୌଣସି ସର୍ବାଙ୍ଗୀନ ଉନ୍ନତି ନାହିଁ। କି ପଞ୍ଚାୟତର ଆଗକୁ ଯଦି ଏ ସରକାର ଏଇଭଳି କାର୍ଯ୍ୟ କରିବେ, ଏଇଭଳି ତଳ ସ୍ତରରେ କାର୍ଯ୍ୟ କରୁଥିବା ଲୋକମାନେ ଯଦି ରହିକିରି କାର୍ଯ୍ୟ ଚଲେଇଲେ ତାହେଲେ ଆଗକୁ ଉନ୍ନତି ଏଇଭଳି ଉନ୍ନତି ଚାଲିବ, ଲୋକ ଅବନତିକି ଯିବେ, କିନ୍ତୁ ସେମାନଙ୍କର ବ୍ୟକ୍ତିଗତ ଉନ୍ନତି ହେଇ ଚାଲିବ। ନାଁ ହେଲା ଦିଲ୍ଲୀପ କୁମାର ମହାନ୍ତି, ମୁଁ ସହରା ଗ୍ରାମ ପଞ୍ଚାୟତର ପୂର୍ବତନ ପି ଏସ୍ ମେମ୍ବର ଥିଲି। ଗତ 2002ରୁ 2012ରୁ 17 ପର୍ଯ୍ୟନ୍ତ ମୁଁ ସ୍ୱାମୀ ସେବକ ଥିଲି। ମୋ ପିରିୟଡ଼ରେ ବହୁତ ପଞ୍ଚାୟତର ଉନ୍ନତମୂଳକ କାମ ହେଇଥିଲା, ଢଳେଇ ଆଉ ମିଶନ ଶକ୍ତି ଗୃହ, ତାପରେ ଆମର କ୍ଲବ୍ ସେଣ୍ଟର ଆଉ ଅଙ୍ଗନବାଡ଼ି ସେଣ୍ଟର, ବହୁତ କାମ ହେଇଥିଲା। ବର୍ତ୍ତମାନ ପାଇଁ ବିଗତ ଏଇ 5 ବର୍ଷରେ ଆମର କୌଣସି ଉନ୍ନତିମୂଳକ କାମ ହେଇନାହିଁ, ଯାହାଫଳରେ ଆମର ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ସବୁ ଗାଁରେ ମିଶନ ଶକ୍ତି ଗୃହ କରିବା ପାଇଁ, ଯାହାଫଳରେ ଆମରି ପିରିୟଡ଼ ଯାହା ଗୋଟିଏ ହେଇଥିଲା ଏବେ ସୁଦ୍ଧା ଆଉ ଅଲଗା ଗାଁରେ କେଉଁଠି ହେଇନାହିଁ। ଆଉ ଆହୁରି ବହୁତ ଢଳେଇ ରାସ୍ତା ବି ମଧ୍ୟ ବାକି ରହିଯାଇଛି ପଞ୍ଚାୟତର ହେବା ପାଇଁ, ସେଇଟା ମଧ୍ୟ ହେଇପାରିନାହିଁ। ଏବଂ କିଛି ଲୋକଙ୍କର ଆମର ବିଧବା, ହ୍ୟାଣ୍ଡିକ୍ୟାପ୍ ଏମାନଙ୍କର ଅଛି ଭତ୍ତା, ସେମାନଙ୍କର ବି ହେଇନାହିଁ। ସରକାରଙ୍କ କତିରେ ମୋର ଏତିକି ଦାବି ରହିବ, ଯେଉଁମାନେ ବିକଳାଙ୍ଗ ଭତ୍ତା ପାଇବା ପାଇଁ ଅଛନ୍ତି ଏବଂ ବିଧବା ଭତ୍ତା ପାଇବାକୁ ଅଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଅଛନ୍ତି, ସେମାନଙ୍କର ଯଥାଶୀଘ୍ର ପଞ୍ଚାୟତରେ କାର୍ଯ୍ୟକାରୀ କରାଯାଉ ଆଉ ସେମାନେ ପାଆନ୍ତୁ। ଆଜି ଯେଉଁ ପଞ୍ଚାୟତ ଇଲେକ୍ସନ୍ ସକାଶେ ଚଳଚଞ୍ଚଳ ଆମ ପଞ୍ଚାୟତ ସହର ପଞ୍ଚାୟତଟି ବହୁତ ଅବସ୍ଥା, ଆମ ଗାଁର ଅବସ୍ଥା ଏବେ ବି ତଳେ ଅଛି। ଯେମିତିକି ଆମରି ଘର ପାଖରେ ଗୋଟେ ରାସ୍ତା ଅଛି, ଏପର୍ଯ୍ୟନ୍ତ ଯେଉଁ କାମ ହେଇଥିଲା 2005 ପାଖାପାଖି, ଦେଖିବେ ଏବେ ଅବସ୍ଥା ଟୋଟାଲ ଯିବା ଆସିବା ବହୁତ ଅସୁବିଧା। ଏଇ ଆମ 10 ନମ୍ବର କେନାଲ ପାଖରେ ଯେଉଁ ରାସ୍ତା ଅଛି ସେ ରାସ୍ତାରେ ବି ଯିବା ଆସିବା ବହୁତ ଅସୁବିଧା। ଯଦି ଯିଏ ବି ନିର୍ବାଚିତ ହୁଅନ୍ତୁ, ସେ ଯେଉଁ ସରକାର ବି ଆସୁ, ଯେଉଁ ସରପଞ୍ଚ ଆସନ୍ତୁ, ଏଥିପ୍ରତି ଟିକେ ଅନୁଦାନ କରିବେ ଆଉ ଟିକେ ନିଘା କରି କେମିତି କେମିତି ରାସ୍ତାଟି ଉନ୍ନତି ହେବ ସେଥିପାଇଁ ସେ ଚେଷ୍ଟା କରିବେ। ସେତିକି ମୋର କହିବାର ଅଛି। ଆଉ ବାକି ଯାହା ସେ ତାଙ୍କ ନିଜର ବିବେକ ଦୃଷ୍ଟି ଦେଖି ଚେଷ୍ଟା କରିବେ କେମିତି କ'ଣ ଆମର ଗାଁର ଉନ୍ନତି ହୋଇପାରିବ, ଲୋକମାନଙ୍କର ଉନ୍ନତି ହେବ, ସେଇଟା ତାଙ୍କର ମୁଖ୍ୟ ଦାୟିତ୍ୱ ସେ କରିବେ।